ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ କେମିତି ଷଠି ଓଷା ପାଳନ କଲି ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଯଦି ମୋର କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଦେଖନ୍ତୁ ଷଠିଦଶୀ ପୂଜା ବା ଷଷ୍ଠୀ ଓଷା ଭାଦ୍ରବ ମାସର ଷଷ୍ଠୀ ମାନେ ଗଣେଶ ପୂଜା ବାସି ଦିନ ଷଷ୍ଠୀ ତିଥିରେ ପଡେ। ଏଇ ଦିନ ମା ମାନେ ନିଜ ଛୁଆ ମାନଙ୍କ ପାଇଁ ଏଇ ପୂଜାଟି କରିଥାନ୍ତି। ଦେଖନ୍ତୁ ମୁଁ କେମିତି କରୁଛି ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ ମୁଁ କେମିତି 6ଟା କୁଣ୍ଢେଇ ବସେଇକି ପୂଜା କରିଛି। ତ ପ୍ରତ୍ୟେକ ଶାଶୁ ଯାର ଯେମିତି ଘରେ ଥାଏ ସମସ୍ତେ ସେମିତି ପାଳନ କରନ୍ତି। ଯେମିତି କିି ଶିଳା ବସେଇକି ସେମାନେ ପୂଜା କରନ୍ତି। ତ ଆମର ଘରେ ମୋ ଶାଶୁ ଯେମିତି କହିଛନ୍ତି ମୁଁ ସେମିତି କରୁଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଅଟା ମାନେ ଗହମ ଅଟା ନେଇଥିଲି ତାହିଁରେ ହଳଦୀ ଟିକେ ଗଙ୍ଗା ପାଣି ଟିକେ ପକେଇ ଚକୁଡିକିନା ଏମିତି କଣ୍ଢେଇ ଟାଇପ ର କରିକି ରଖିଛି। ତାପରେ ମୁଁ ବିରି ମାନେ ପିଠା କରିବା ପାଇଁ ବିରି ଚାଉଳ ବି ବତୁରେଇ ଥିଲି। ଏବେ ମୁଁ ପିଠା ପାଇଁ ରେଡି କରୁଛି। 6ଟା ଚକୁଳି ବର୍ତ୍ତମାନ ମୁଁ ବନେଇବି। ଏବେ ଦେଖନ୍ତୁ ଗୋଟେ ଚକୁଳି ତ ହେଇଗଲା। ଚକୁଳି କରିଲା ଭିତରେ ଏବେ ମୁଁ ସେପଟେ ମଧ୍ୟ କଣ୍ଢେଇକୁ ମଧ୍ୟ ସଜେଇବାରେ ଲାଗିଛି। ମୁଁ 3ଟା କଣ୍ଢେଇ 3ଟା ପୁଅ କଣ୍ଢେଇ 3ଟା ଝିଅ କଣ୍ଢେଇ ଆଉ ସେପଟେ ମୁଁ କଣ୍ଢେଇ ସଜୁଛି ଏପଟେ ମୁଁ ଚକୁଳି ବି ତିଆରି କରିବାରେ ଲାଗିଛି। ଭଲରେ ଦେଖନ୍ତୁ ମୁଁ ଚକୁଳି ତିଆରି କରିକି ପିତ୍ତଳ ଥାଳିରେ ରଖିଦେଲିଣି। ଏବେ କଣ୍ଢେଇ ମାନଙ୍କୁ ବି ମୁଁ ସଜେଇ ଦେଲିଣି। କେତେ ସୁନ୍ଦର ଦେଖା ଯାଉଛନ୍ତି। ଏବେ ମୁଁ ଦେଖନ୍ତୁ ରଙ୍ଗ ମାଟି ଆଣିକି ପୁରା ଲିପିଦେଲି ପୂର୍ବ ଦିଗ ମୁହଁ ହବ ଯେମିତି ରଙ୍ଗ ମାଟି ଲିପିବା ପରେ ଦେଖନ୍ତୁ ପିଠଉ ମାନେ ଚାଉଳ ପିଠଉରେ ଚିତା ଦିଆହବ। 6ଟା ଚିତା ଦିଆହବ। ତ ସେଥିପାଇଁ 6ଟା ଝୋଟି ମୁଁ ଆଙ୍କି ଦଉଛି। ବହୁତ ତରବରରେ ମୁଁ ବନଉଛି କାରଣ ମତେ ପୂଜା ସରେଇକି ଡ୍ୟୁଟି ବି ମୋର ଯିବାର ଥିଲା। ତ ମୁଁ ଟିକେ ସ୍ପିଡ କରିଦଉଛି। ଆଉ ମୋ ଚିତା ବି ଝୋଟି ଟା ବି ଏତେ ଖାସ ହେଇନି ସରି ସେଇଥିପାଇଁ। ତ ଦେଖନ୍ତୁ ମୁଁ ଏବେ 6ଟା ଝୋଟି ପକେଇଦେଲିଣି। ଆଉ ଚାରିପଟେ ଏମିତି ଟିକେ ଗୋଲ ବୁଲେଇ ଦେବେ। ଆପଣ ଯେମିତି ଇଚ୍ଛା ସେମିତି ଝୋଟି ବି ବନେଇ ପାରିବେ କିନ୍ତୁ 6ଟା ଝୋଟି ପକେଇବା ଟା ମଷ୍ଟ। ତ ଚାରିପଟେ ଏମିତି ମୁଁ ଟିକେ ଡିଜାଇନ କରିଦଉଛି। ସେପଟେ ଟାଇମ ବି ହେଲାଣି। ମୁଁ 6ଟା ଚକୁଳି ବି ବନେଇ ରଖିଦେଇଛି। କଣ୍ଢେଇ ମାନଙ୍କୁ ବି ସଜେଇ ରଖିଦେଇଛି। ଏବେ ମୁଁ ଏମିତି ରଙ୍ଗ ମାଟି ଲିପିକି ପୁରା ଝୋଟି ଦେଇ ଦଉଛି। ଦେଖନ୍ତୁ ସରିଗଲାଣି ମୋର ବି ଝୁଟି ଦିଆ ପାଖାପାଖି। ତାପରେ 2ଟା ପାଦ ଚିହ୍ନ ମୁଁ ମାନେ ଝୋଟିରେ ଆଙ୍କି ଦଉଛି 2ଟି ପାଦ। ତାପରେ ଗୋଟେ ପିଢା ଆଣିକି ବସେଇଦେଲି। ତାପରେ ଗୋଟେ ଭଲ କପଡା ନୂଆ କପଡା ମୁଁ ଆଣିକି ବସେଇ ଦେଇଛି। ଆଉ ସେ ଯୋଉ 6ଟା କଣ୍ଢେଇ ବନେଇଥିଲି ସେଇ 6ଟା କଣ୍ଢେଇକୁ ମୁଁ ସେ ଯୋଉ କପଡା ମୁଁ ସେଇ କଣ୍ଢେଇ ମାନଙ୍କୁ ପିନ୍ଧେଇବି ତାକୁ ମୁଁ ହଳଦୀ ପାଣିରେ ଧୋଇକି ହଳଦୀ ପାଣି ଗଙ୍ଗା ପାଣିରେ ଧୋଇକି ମୁଁ ସେମାନଙ୍କୁ ପିନ୍ଧେଇକି ବସେଇବି। ଆଉ ଚନ୍ଦନ ସିନ୍ଦୁର ବର୍ତ୍ତମାନ ଦେଖନ୍ତୁ ଦେଖା ଯାଉନି ଠିକ ରେ କିନ୍ତୁ ସାଇଡ ରେ ରଖିଛି ଚନ୍ଦନ ସିନ୍ଦୁର ଲଗେଇକି ଗୋଟେ ଗୋଟେ କଣ୍ଢେଇ ମାନଙ୍କୁ ମୁଁ ବସଉଛି। ଆମ ଶାଶୁ ମତେ ଯେମିତି କହିଛନ୍ତି ମୁଁ ସେମିତି କରେ। ମୋ ବାପା ଘରେ କିନ୍ତୁ 2ଟା କଣ୍ଢେଇ ହିଁ ବସନ୍ତି। ସେଟା ପୁଣି ମାଟିରେ ତିଆରି। କିନ୍ତୁ ମୋ ଶାଶୁ ଯେମିତି କହିଛନ୍ତି ମୁଁ ସେମିତି କରେ। ମୁଁ 6ଟା କଣ୍ଢେଇ କହିଥିଲେ ମୁଁ 6ଟା କଣ୍ଢେଇ କରିକିନା ବସଉଛି। କେତେ ଜଣଙ୍କ ଘରେ 2ଟା କଣ୍ଢେଇ ବି ବସୁଛନ୍ତି। ଆଉ କେତେ ଜଣ ଘରେ ଶିଳା ବି ବସେଇକି ପୂଜା କରନ୍ତି। କାର କେମିତି ଘରେ ପୂଜା ହୁଏ। ତ ଆମର ଘରେ ମୋ ଶାଶୁ ଯେମିତି ଏମିତି ଏ ଟାଇପ ର କହିଛନ୍ତି ତ ମୁଁ ଏଇ ଟାଇପ ର ହିଁ କରୁଛି। ଏବେ ଦେଖନ୍ତୁ ଡାଳ ମଧ୍ୟ 6 ପ୍ରକାର ଡାଳ ମଧ୍ୟ ଦରକାର ହବ। ବଜ୍ରମୂଳି ଆମ୍ବ ଡାଳ ତାପରେ ଅଁଳା ଡାଳ ମଲ୍ଲି ଡାଳ ଚାରୁ ଡାଳ ବେଲ ଡାଳ ଏମିତି 6 ପ୍ରକାର ଡାଳ ଆପଣ ନେବେ। ଏଇଠି ମୁଁ ବନ୍ଦେଇବା ପାଇଁ ବନ୍ଦାପନା କରିବା ପାଇଁ ଅରୁଆ ଚାଉଳ ହଳଦୀ ଆଉ ବରକୋଳି ପତ୍ର ନେଇଛି। ଏ କୁମ୍ଭ ବସିବା ପାଇଁ ମୁଁ ବର୍ତ୍ତମାନ ଧାନ ନେଲି। ଧାନ ବସେଇକି କୁମ୍ଭ ବସେଇଲି। ବର୍ତ୍ତମାନ ଦେଖନ୍ତୁ ଆମ୍ବ ଡାଳ ତାପରେ ଗୋଟେ ନଡିଆ ଏମିତି ଗୋଟେ
डिजाइन करिकी रखिछि गोटे नड़िया के सुंदर देखो मु चिता पकई दीची वार्निश रे सुंदर लगुची नड़ियाटी नड़िया कुंभ ऊपर नड़िया रखिकी ता ऊपर कपड़ा गोटे नुआ कपड़ा लाल कपड़ा बसैदेली तापर सब कंढी मानक फूल मध्य मु देदेली तापर दीप लगेबा आमे दीप लगेला बेले आपण माने मु एठी हुलहुली दउथिल बाकी सुबा जाउनी वीडियो पाई बोली धूप देला परे दीप लगेला परे धूप काठी मध्य लगेदेली ଏବେ ଟିକେ ଦୀପରେ ଦେଖେଇକି ବୁଲେଇ ଦବା କହ୍ନେଇ ମାନଙ୍କୁ ସରିଲା ବର୍ତ୍ତମାନ ଧୂପକୁ ଲଗେଇଦବା ଦେଖନ୍ତୁ ଧୂପ ବି ମୁଁ ଟିକେ ଠାକୁରଙ୍କୁ ଦେଖେଇକି ଧୂପ ବି ଲଗେଇ ଦଉଛି ଧୂପ ବି ବୁଲେଇ ଦେଲେଣି ବର୍ତ୍ତମାନ ଧୂପ ଲଗେଇଦେବି ତାପରେ ଦେଖନ୍ତୁ ସାଇଡରେ ବରକୋଳି ପତ୍ର ଫୁଲ ହଳଦିଆ ଚାଉଳ ଦୁବ ସବୁ ରେଡି କରି ରଖିଦେଇଛି ଏପଟେ 6ଟା ଚକୁଳି ଆଉ ଗୁଡ଼ ଟିକେ ରଖିଛି ପୂଜା ପାଇଁ ମୋ ପୁଅ ଦେଖନ୍ତୁ କେମିତି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ବସିଛି ସଜବାଜ ତ ନାହିଁ ଏମିତି ଚନ୍ଦନ ସିନ୍ଦୁର ଲଗେଇକି ବସିଛି ବର୍ତ୍ତମାନ ମୁଁ ପୂଜା କରିବି ଫାଷ୍ଟରେ ହୁଳହୁଳି ଦେଇକିନା ବରକୋଳି ପତ୍ରକୁ ଧରି ବରକୋଳି ପତ୍ର ହଳଦିଆ ଚାଉଳ ଦୁବ ଆଉ ଫୁଲ ଏତିକି ଧରିକି ପ୍ରଥମେ ଠାକୁରଙ୍କୁ ମାନେ ସେ 6 କଣ୍ଢେଇକୁ ଯୋଉ ମୁଁ ବନେଇଥିଲି ସେମାନଙ୍କୁ ବନ୍ଦେଇଦେଲି ବନ୍ଦେଇ ଦେଲା ପରେ ଦେଖନ୍ତୁ ସମସ୍ତଙ୍କୁ ମୁଁ କେମିତି ବନ୍ଦେଇ ଦଉଛି ବନ୍ଦେଇଲା ବେଳେ ମୁଁ ହୁଳହୁଳି ବି ଦେଇଛି ବାକି ଶୁଭା ଯାଉନି ସରି ତ ମୋ ପୁଅକୁ ମଧ୍ୟ ଏବେ ମୁଁ ବନ୍ଦେଇଦେବି କାରଣ ମାନେ ଠାକୁରଙ୍କ ବନ୍ଦାଣ ସରିଲା ପରେ ତାପରେ କୁମ୍ଭକୁ ବି ବନ୍ଦେଇ ଦେଲେଣି ତାପରେ ମୋ ପୁଅକୁ ବର୍ତ୍ତମାନ ବନ୍ଦାଣ କରିବି ତାପରେ ଦୀପକୁ ବି ମୁଁ ଦେଖେଇ ଦେଲିଣି ସବୁ କଣ୍ଢେଇ ମାନଙ୍କୁ ଦୀପ ବୁଲେଇ ଦେଲିଣି ତାପରେ ମୋର ପୁଅକୁ ବି ଟିକେ ଦେଖେଇଦେବି ବନ୍ଦାଣ କରିଦେବି ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧିକି ବସିଛି ମୋ ପୁଅକୁ ବି ବନ୍ଦେଇ ଦେଲେଣି ବାକି ଭିଡ଼ିଓରେ କେମିତି ସ୍କିପ୍ ହେଇଯାଇଛି ସରି ଏବେ ଦେଖନ୍ତୁ ପୂଜା ବି କରିଦେଲେଣି ପୂଜା ଘରେ ଅଲରେଡି ମୁଁ ପୂଜା ସରେଇ ଦେଇଛି ନହେଲେ ଅଗ୍ର ପୂଜା ଶ୍ରୀ ଗଣେଶଙ୍କୁ ଫାଷ୍ଟ ପୂଜା ଦେବି ଯେହେତୁ ମୁଁ ପୂଜା ଘରେ ସରେଇ ଦେଇଛି ତ ଏଇଠି ଖାଲି ଷଠିଦଶୀ ମାଙ୍କୁ ପୂଜା କଲି ତାପରେ ଚଣ୍ଡ ବଳି ପାଇଁ ଏଇଠି ଯୋଉ ରଖିକି ଚଣ୍ଡ ବଳି ବିଧିଙ୍କୁ କଲି ବର୍ତ୍ତମାନ ପୂଜା ସରିଲା ତାପରେ ମେନ୍ ହଉଛି ଏଇଟା ଦେଖନ୍ତୁ ଏଇ ଯୋଉ ଡାଳ ଗୁଡିକ ଠାକୁରଙ୍କ ପଛରେ ମାନେ ଠାକୁରଙ୍କ ପଛରେ ଯୋଉ ଥିଲା କଣ୍ଢେଇ ମାନଙ୍କ ପଛରେ ସେମାନଙ୍କୁ ବଜ୍ର ଏମିତି 6 ଥର କହିକି ସେମାନଙ୍କୁ ଏମିତି ଦେଖେଇଲି ତାପରେ ମୋ ପୁଅକୁ ଆଣିକି ଦେଖନ୍ତୁ ମୁଁ ବି ପଛରେ ତାକୁ ଧରିକି ବାଡଉଛି ପଛରେ ବଜ୍ର ହୁଅ ଏଇଟା ଗୋଟେ ମାଙ୍କର ଆଶୀର୍ବାଦ ମୋ ପିଲାଙ୍କୁ କେମିତି ସବୁ ପିଲା ମୋ ପିଲା ସହିତ ମୋ ପିଲାକୁ ଭଲରେ ରଖ ସମସ୍ତଙ୍କୁ ଭଲରେ ରଖ ଏମିତି କହିକି ସେ ଡାଳ ମାନଙ୍କରେ ପିଲାମାନଙ୍କ ପିଠିକୁ ଥାପୁଡ଼େଇ ଦବା ବା ଟିକେ ବାଡ଼େଇ ଦବା ତାପରେ ଦେଖନ୍ତୁ ମୋ ପୁଅକୁ କହିଲି ତୁ ଟିକେ ମୁଣ୍ଡିଆ ମାରିବୁ ତ ସେ କେମିତି ମୁଣ୍ଡିଆ ମାରୁଛି ବର୍ତ୍ତମାନ ଷଠିଦଶୀ ପୂଜା ସରିଲା ଷଠିଦଶୀ ପୂଜା କଲେ ମା ପିଲାମାନଙ୍କର ବହୁତ ମଙ୍ଗଳ ହୋଇଥାଏ ଏଇଟା ମା ମାନେ କରିବା ନିହାତି ଦରକାର ଆଉ ଦେଖନ୍ତୁ ତାପରେ ପୂଜା ସରିଲା ପରେ ବି ମୁଁ ଦୁଧ ଚାଉଳ ମାନେ କ୍ଷୀର ଚାଉଳ ଦେଇ ଦଉଛି ଆମର ସେପଟେ ଦୁଧ ଚାଉଳ କହୁଛନ୍ତି ବାକି ଆପଣ ସେପଟେ କଣ କହୁଥିବେ କି ବାକି ମୁଁ ଦେଖନ୍ତୁ ଦୁଧ ଚାଉଳ ଦେଲା ପରେ କ୍ଷୀର ଚାଉଳ ଦେଲା ପରେ ମା କଣ୍ଢେଇ ମାନଙ୍କୁ ଉପରେ ଦେଲା ପରେ କୁମ୍ଭ ଉପରେ ବି ଦେଇଦେଲି ବର୍ତ୍ତମାନ ପୂଜା ମୋର ସମ୍ପୂର୍ଣ୍ଣ ଶେଷ ଭଲ ଲାଗୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ରହୁଛି ବାଏ ବାଏ ନମସ୍କାର ବନ୍ଧୁଗଣ ଭୁଲ ଥିଲେ କ୍ଷମା କରିଦେବେ।